ଶ୍ରୀ ଗରୁଡ଼ ପୁରାଣ ଚତୁର୍ଥ ଅଧ୍ୟାୟ। ପାପୀ ଲୋକ ବହୁ ଦୁଃଖ ଯମପୁର ମାଗେ, ଦୂତମାନଙ୍କର ଦ୍ୱାରା ଯମପୁର ଭୋଗେ। ଯମଙ୍କ ଛାମୁରେ ଯାଇ ପ୍ରବେଶ ହୁଅହି, ଦଣ୍ଡ ଦେବା ପାଇଁ ଯମ ଆଦେଶ ଦିଅଇ। କେଉଁ ପାପେ କେଉଁ ଦଣ୍ଡ ଭଗନ୍ତି ପ୍ରାଣୀଏ, ବୁଝାଇ କହିବ ଦାସେ ଦୟା ଯଦି ଥାଏ। କେଉଁ କାମିନୀ ମାନେଟି ସ୍ୱାମୀକୁ ଛାଡ଼ିଣ, ଚାର ପୁରୁଷ ସଙ୍ଗମ କରନ୍ତି ହୁଡ଼ିଣ। ସେମାନଙ୍କ ପାଇଁ କେଉଁ ଦଣ୍ଡ ଅଛି ତହି, ସଂକ୍ଷେପେ କୁହନ୍ତୁ ଦେବ ଦୟା ଯେବେ ଅଛି। ଏହିପରି କହିନା ଯେ ବିରବେନ ତେୟ, ନାରାୟଣଙ୍କ ଚରଣେ ଲଗାଇଲା ଲୟ। ତାହାର ଭଗତି ଦେଖି କମଳାର ବର, ମଧୁର ଭାବେ କହନ୍ତି ପୁରାଣର ଗୀର। ଶ୍ରୀ ବିଷ୍ଣୁବାଚ ଯାହା ଯାହା ପଚାରିଲ ବିରବେନେ ତେୟ, ସେସବୁ କହୁଛି ଶୁଣ ମନ କରି ଥୟ। ନର୍କକୁଣ୍ଡ ମାନଙ୍କର କଥା ଯେ ଅଦ୍ଭୁତ, ଶୁଣିଲେ ଚିତ୍ତ ହୋଇ ଶୋକେ ଦ୍ରବୀଭୂତ। 400 ଯୋଜନ ବିଚାର ନର୍ମସ୍ଥାନ, ନାନାଦି ପ୍ରକାର ନର୍କ ତହିଁ ବିଦ୍ୟମାନ। ବହୁ ପ୍ରକାରେ ଅଛଇ ଗୃହମାନ ତହିଁ, ଦେଖିଲେ ଦୂରକୁ ତାହା ସୁନ୍ଦର ଦିଶଇ। ସେ ଗୃହମାନକେ ପୂର୍ଣ୍ଣ ଦଣ୍ଡ ବିଧିମାନ, ପାପୀଏ କରନ୍ତି ତହିଁ ଉଚ୍ଚରେ କ୍ରନ୍ଦନ। ତହିଁ ମଧ୍ୟରେ ସୁନ୍ଦର ପୁର ଏକ ଅଛି, ଧର୍ମରାଜ ଯମ ତହିଁ ବିରାଜ କରିଛି। ପାପୀ ଲୋକ ମଲେ ଦୂତେ ବାନ୍ଧି ନେଇ ଯାଆନ୍ତି, ସେ ପୁରେ ପ୍ରବେଶ କଲେ ପାପୀ ଯେ କାନ୍ଦନ୍ତି। ପାପୀର କ୍ରନ୍ଦନ ଶୁଣି ପୁରବାସୀ ଜନ, ପ୍ରବେଶ ହୁଅନ୍ତି ତାର ପାଶେ ତତ୍କ୍ଷଣ। ସେ ପୁର ଦ୍ୱାରରେ ଦ୍ୱାରୀ ଅଟେ ଧର୍ମଧ୍ୱଜ, ପାଞ୍ଜିକାର ଚିତ୍ରଗୁପ୍ତ ବଡ଼ ତାପହିଜ। ଚିତ୍ରଗୁପ୍ତ ପାଞ୍ଜି ଦେଖି ଜନ୍ତୁପତି ପାଶ, ପାପୀକୁ ନେଇ ବେଗେ କରାଏ ପ୍ରବେଶ। ଯମ ନିକଟରେ ନେଇ ପ୍ରବେଶ କରାନ୍ତି, ଚିତ୍ରଗୁପ୍ତଙ୍କୁ ପଚାରେ କୁହ ପାପ କେତେ। ଯଦ୍ୟପି ଜାଣଇ ସର୍ପ ଦେବ ଜନ୍ତୁପତି, ତଥାପି ପଚାରି ବୁଝେ ମନ୍ତ୍ରୀଠାରୁ ନୀତି। କର ଯୋଡ଼ିନ ଯେ ଚିତ୍ରଗୁପ୍ତ ତହିଁ କହେ, ଶୁଣି ମାବ ଜନ୍ତୁନାଥ ୟା ପାପ ଗାଧାଏ। ନାସ୍ତିକ ନିନ୍ଦୁକ ପ୍ରାଣୀ ଅଟଇଟି ଏଇ, ଦେବତା ବ୍ରାହ୍ମଣ ଗୁରୁ ଜନଙ୍କର ଦ୍ରୋହୀ। ମହାପାପୀ ଅଟେ ଏଠୁ ନିନ୍ଦେ ଶାସ୍ତ୍ର ବାଣୀ, କିଅ ବା କହିବି ପାପ ଏହାର ମୁଁ ପୁଣି। ମହାକୃପଣ ଅଟଇ ନ ଦିଅଇ ଦାନ, ନିଜେ ନ ଭୁଞ୍ଜଇ କେବେ ସ୍ୱାଦୁ ଦ୍ରବ୍ୟ ପାନ। ନ ଖାଇ ନ ଦେଇ ଧନ କରଇ ସଞ୍ଚୟ, ନିରନ୍ତର କାମ କ୍ରୋଧ ଲୋଭ ଆଉ ମୋହ। ଏ ସର୍ବ ଅଟଇ ଜାଣ ଏହାର ସ୍ୱଭାବ, ଏ ପାପୀର ପାପ ଦେବ ଅଟଇଟି ଧ୍ରୁବ। ଏହା ଶୁଣି ଜନ୍ତୁରାଜ ଜିଜ୍ଞାସା କରଇ, କ୍ରୋଧଭରେ ରକ୍ତ ଚକ୍ଷୁ କରିଣ ଗର୍ଜଇ। ନ ଜାଣୁ ପାମର ଅଛି ଯମପୁର ଏକ, ପାପ କଲେ ଦଣ୍ଡ ଭୋଗ କରନ୍ତି ଟି ଲୋକ। ଧନୀମାନେ ରାଜା ପ୍ରଜା ସବୁ ବା ଘାତକ, ଏପରି ସମାନ ସର୍ବେ ନ ଜାଣ କି ମୂର୍ଖ। ଯାହା ଯାହା ଅର୍ଜିଅଛୁ ଭୋଗିବୁ ତୁ ତାହା, ଏଠାରେ ତିଳେ ହିଁ କେହି ନ ହୋଇ
ଏହିପରି ଗାଳି ଦେଇ ଦେବ ଜନ୍ତୁପତି ଦୂତମାନଙ୍କୁ ଚାହିଁ ବଚନ କହନ୍ତି। ଚିତ୍ରଗୁପ୍ତ କହିଲେ ଏହା ପାପ ମାନ ଦଣ୍ଡର ଯୋଗ୍ୟ ଅଟଇ ଏହି ପାପୀ ଜନ। ନେଇଯାଅ ନର୍କମାନ ଭୋଗ କରାଇବ ନାନାଦି ଦଣ୍ଡ ଏହାକୁ ନିର୍ଦ୍ଦୟରେ ଦେବ। ଯମରାଜାଙ୍କର ଆଜ୍ଞା ପାଇ ଦୂତମାନେ ବନ୍ଦନ କରନ୍ତି ତାକୁ ଦୟାହୀନ ମନେ। ଏକ ପାଶରେ ଦୁଇଟି ପାପୀଙ୍କୁ ବାନ୍ଧନ୍ତି ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି। ସେ କୁଣ୍ଡ ନିକଟରେ ଅଛି କକ୍ଷ ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ। ଏକ ଯୋଜନ ତା ଉଚ୍ଚ ଅଟଇ ନିକର ପଞ୍ଚ ଯୋଜନ ଅଟଇ ତାହାର ବିସ୍ତାର। ଏହି ବୃକ୍ଷରେ ପାପୀକୁ କରି ଅଧମୁଖ ବନ୍ଦନ କରନ୍ତି ନେଇ କିରଣ ବିମୁଖ। ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ ନାନାଦି ଭର୍ସନ ବାକ୍ୟ କରନ୍ତି ନିର୍ଭୟେ। ବିକଳ ହୋଇଲେ ଟିକେ ଦୟା ନ କରନ୍ତି ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି। ଅଧୀମୁଖ ହୋଇଥାଏ ପାପୀ ଯେ ବନ୍ଦନ ପ୍ରଖର ତାପରେ ତଳେ ଜଳେ ହୁତାସନ। ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି ରକ୍ଷା କର ବୋଲି ରାବ ଦିଅନ୍ତି। ଉଦାରେ ଜଳଇ ପେଟ ତାର ନିରନ୍ତର ତୃଷାରେ ଶୁଖଇ କଣ୍ଠ ତାଳୁଛି ତାହାର। ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର ଦେହ ଫାଟି ଶୋଷିତ ଯେ ହୁଅଇ ବାହାର। ବିନୟ କିରଣ ବହୁ କହନ୍ତେ ସେ ବାଣୀ ଲୁହା ଶାବଳେ ପିଟନ୍ତି ଦୂରେ ପୁଣି ପୁଣି। ସେ ପ୍ରହାର ଖାଇ ଯଉ ଅଜ୍ଞାନ ହୁଅଇ ଦୂତ ନିର୍ବୃତ୍ତ ହୋଇଣ ଉପଦେଶ ଦେଇ। ଆରେ ପାପୀ ତୁହି କୁଳ ଧର୍ମ ଛାଡ଼ି ନିରନ୍ତର ମନ୍ଦ ବୃଦ୍ଧି ଆଚାରିଛୁ ହୁଡ଼ି। କୃପଣ ସ୍ୱଭାବେ ଭିକ୍ଷା ନ ଦେଲୁ କାହାକୁ ଏଠାରେ ତତେ କିଏ ସେ ଦେବ ଖାଇବାକୁ। ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ରଙ୍କିକୁ କେବେ ତ ଖୁଦା ମୁଠାଏ ବି ଦେଇ ନାହୁଁ କଦାଚିତ। ଜଳ ଟୋପାଏ ନ ଦେଲୁ ତୃଷାର୍ତ୍ତ ଜନରେ ମାଗିଲେ କଉଡ଼ି ଦେବୁ ତାକୁ ଅନ୍ୟ ଦ୍ୱାରେ। ଦିନେ ସୁଧା ଦେବା ଦେବୀ ପୁଞ୍ଜି ନାହୁଁ ଦୁହିଁ ମନ୍ତ୍ର ଜପ ନ କରିଲୁ ହୃଦେ ଗର୍ବ କହି। ଯାଗ ଯଜ୍ଞ ଆଦି ଯାହା ଶାସ୍ତ୍ରରେ ଅଛଇ ସେ ସମସ୍ତେ ନ କରିଛୁ ମାତ୍ର ଗର୍ବ ହୋଇ। ବିଷ୍ଣୁ ନାମ ସଂକୀର୍ତ୍ତନ ତିଳେହେଁ ନ କଲୁ ନାମେ ଶ୍ରଦ୍ଧା ଯିବେ ଦୟା ଦୂରେ ଉପେକ୍ଷିଲୁ। ଗୁରୁମୁଖ ମନ୍ତ୍ରାଭ୍ୟାସ ନ କଲୁ ପାମର ତୀର୍ଥଯାତ୍ରା ନ କରିଲୁ ଦିନେ କମାତର। ଏତେବେଳେ କ୍ଷୁଧା ହେଲେ କିଏ ଦେବ ଅନ୍ନ ତୃଷା କଲେ କିଏ ଅବା ଦେବ ଜଳ ଦାନ। ଦେଇଥିଲେ ପାଇଥାନ୍ତୁ ଏହିପୁରେ ତୁହି ଦେଇନାହୁଁ ଯେତେବେଳେ କିପରି ବା ପାଇ। ଯାହା ଅର୍ଜିଅଛୁ ତାହା ଭୋଗିବୁ ନିଶ୍ଚୟ ବୃଥାରେ କି ପାଇ କାନ୍ଦୁ ଆରେ ପାପାଶୟ। ଏକା ଦେବ କର୍ତ୍ତା ସିନା ଅଟନ୍ତି ଶ୍ରୀହରି ଆମ୍ଭମାନଙ୍କୁ କାହିଁକି କରୁଛୁ ଗୁହାରି। ଆଜ୍ଞାର ଚାକର ଆମ୍ଭେ କ୍ଷମତା ଅଛି ଦେବା ନ ଦେବା କଥାକୁ କହ ତୁଇ ବାଛି। ବିଷ୍ଣୁ ମନ୍ତ୍ର ଜପ ଯଦି କରିଥାନ୍ତୁ ତୁହି ନାମ ସଂକୀର୍ତ୍ତନ ଆଦି ଶୁଚିମନ୍ତ ହୋଇ। ଭକ୍ତି ଯଦି କରିଥାନ୍ତୁ ହରିପାଦ ଗତେ କାହିଁକି ଆସନ୍ତୁ
ପାଉଥାନ୍ତୁ ବୈକୁଣ୍ଠ ଉପରେ। ହାତ ଯୋଡ଼ି ଯମରାଜା ଥାନ୍ତି ସମ୍ମୁଖରେ। ଏହିପରି ତାହାକୁ ଯେ ଯହୁଁ ବୁଝାବନ୍ତି, ପାପିଆ ଶୋଷଣ ଟିକେ ତତ୍କ୍ଷଣେ ପାଆନ୍ତି। ମାତ୍ର ପରକ୍ଷଣେ ପୁଣି ନିଷ୍ଠୁର ଯାତନା, ଦିଅନ୍ତି ତୁମ୍ଭର ଦୂତେ କରନ୍ତି ତାଡ଼ନା। କାହାକୁ ଅନଳକୁଣ୍ଡେ ପକାଇ ମାରନ୍ତି, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟେ ପିଟନ୍ତି। କାହାକୁ ଚିରନ୍ତି ଯଥା କରତ ସହାୟେ, ସେହିପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟେ। କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ କାହାକୁ, କାଟନ୍ତି ଶରୀରକାର କାଟନ୍ତି କାବୁକୁ। କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖୁ ପେଡ଼ିଲା ପରାଏ ପେଳନ୍ତି ସତ୍ୱର। ବୃଦ୍ଧିର ବାହାରେ ଦେହୁ ଆଖୁ ରସ ପରି, ଅସ୍ଥି ମାଂସ ମଜ୍ଜା ସବୁ ହୋଇଥାଏ ଚୂରି। ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି କାହାକୁ, ଫୋଟକା ହୋଇଣ ମରେ ତହିଁ ଦେଖୁ ଦେଖୁ। ହାତ ଗୋଡ଼କୁ ବାନ୍ଧିଣ କୂଅରେ ପକାନ୍ତି, ହିମ ପର୍ବତ ଉପରେ ତାହାକୁ ଗଡ଼ାନ୍ତି। ବଣ ବା ପର୍ବତ ପରେ ପକାଇ ଦିଅନ୍ତି, ସିଂହ ବ୍ୟାଘ୍ର ମୁଖେ ନେଇ ତାହାକୁ ପକାନ୍ତି। କୁର୍ମୀ ଥିବା କୁଣ୍ଡ ମଧ୍ୟେ ବୁଡ଼ାନ୍ତି କାହାକୁ, ଉପରେ କ୍ରୋଧାଦି ଦଣ୍ଡେ ଚିରନ୍ତି ତାହାକୁ। ଚାହୁଁ ଚାହୁଁ ନେତ୍ରବର୍ଣ୍ଣ ନାସିକାଦି ସହ, ଛିଣ୍ଡାଇଣ ଖାଇଯାନ୍ତି ଯେ ପକ୍ଷୀ ନିଚୟ। ପର ଋଣଧାରୀ ଯେଉଁ ଜନନ ଦିଅଇ, ଯମପୁରେ ସେଇ ଜନ ତାହାକୁ ମାଗଇ। ସୁଧମୂଳ ସହିତରେ ଦିଅ ମୋର ଧନ, ନହିଲେ ତୋହର ମାଂସ କରିବୁ ଭକ୍ଷଣ। ସେହି ବାଟେ ସୁଧ ସହ ମୂଳଧନ ମୋର, ଆଦାୟ କରିବି ମୁହିଁ ନିଶ୍ଚେ ଏହିଠାରେ। ଏହା କହି ଛିଉକେ ସେ ହସ୍ତରେ ଧରନ୍ତି, ତାର ମାଂସ ଖଣ୍ଡ ଖଣ୍ଡ କରିଣ କାଟନ୍ତି। ଯେଉଁପରି ପାପ କଲେ ଯେଉଁପରି ଫଳ, ଯମରାଜା ଦେଇଥାନ୍ତି କରିଣ ବିଚାର। ଶାସନ ପ୍ରଣାଳୀ ଯାହା ବିହିତ ଅଛଇ, ଯମରାଜା ସେହିପରି ଶାସନ କରଇ। ଯମରାଜାଙ୍କ ଆଦେଶ ଦୂତ ବେଳେ ଧରି, ଦଣ୍ଡମାନ ଦେଇଥାନ୍ତି ପାପୀକି ବିଚାରି। ଅନ୍ଧକାରମୟ ଗୁଡ଼ ତମିଶ୍ର ନରକେ, କାହାକୁ କ୍ଷେପନ୍ତି ନେଇ ରୌରବ ନର୍କେ। ସତ୍ୟ ଯୁଗରେ ଅମନ୍ତ ଅଟଇ ବିଧାନ, ଜଣେ ପାପ କଲେ ଦଣ୍ଡ ପାଆନ୍ତି ସର୍ବଜନ। ତ୍ରେତା ଯୁଗେ ଜଣେ ଯେବେ ପାତକ କରଇ, ଗ୍ରାମବାସୀ ସର୍ବଜନେ ସେ ଦଣ୍ଡକୁ ପାଇ। ଦ୍ୱାପର ଯୁଗରେ ଯେବେ ପାପ କରେ ଜଣେ, ତାର ବଂଶଜାକ ଭୋଗ କରନ୍ତି କକ୍ଷଣେ। କଳି ଯୁଗେ ଯେଉଁ ନର ପାତକ କରଇ, ସେହୁ ଏକ ଭୋଗ କରେ ନ ନିଅନ୍ତି କେହି। ପାପ ବୃଦ୍ଧି କରି ଯେହୁ କୁଟୁମ୍ବକୁ ପୋଷେ, ନର୍କେ ଘାଣ୍ଟି ହୁଏ ସେଇ ମୂଢ଼ ନିଜ ଦୋଷେ। ପାପ ଧନେ ନିଜେ ପେଟ ଯେ ମୂର୍ଖ ପୋଷଇ, ପାପ ଭୟ ବୋଲି ନର୍କେ ପଡ଼େ ଜାଣ ସେଇ। କୁଟୁମ୍ବ ଯାକ ଜାଣିଲ କଲେ ଏକ ପାପ, ସମସ୍ତେ ପଡ଼ନ୍ତି ନର୍କେ ହାଟି ସ୍ୱରୂପ। କିନ୍ତୁ ଆପଦ ସମୟେ କୁଟୁମ୍ବ ପୋଷିଲେ, ଦୋଷ ଧରାଯାଏ ନାହିଁ ଶାସ୍ତ୍ର ଏହା ବୋଲେ। କେବଳ କୁଟୁମ୍ବ ସୁଖ ଆସେ ଯେଉଁ ଜନ, ଅନ୍ୟାୟ ପାପ କାର୍ଯ୍ୟରେ କରନ୍ତି ଅର୍ଜନ। ସେ ଜନ ନିଶ୍ଚେ ନରକେ
तीत हुई नानादि दुख যন্ত্রণা নিশ্চয় ভোগই যন্ত্রণা শেষরে পাই সুখরে জনিকু তহি বিষ্টাহাରରେ পোষই পেটକୁ কর্মে কর্মে ভ্রমে সর্ব প্রকার যোনিরে শেষ নর দেহ পাই বহুত কাଳରେ ସେ ଦେହ ପାଇଁ ଯଦ୍ୟପି ଧର୍ମ କରାଇ ଦୟା ଦକ୍ଷିଣାଦ ଶୁଭ କର୍ମେ ମନ ଦେଇ ତେବେ ବୈକୁଣ୍ଠରେ ସେଇ ବସଇ କାଳରେ ବହୁ ସୁଖ ଭୋଗ କଲେ ଭାବେ ଯା ମନରେ ନର ଦେହ ପାଇ ପୁଣି ଭୋଗିବ ପାତକ ଯମପୁରୀ ଦଣ୍ଡ ପୁଣି ଭୋଗିବ ସେଇ ଲୋକ ଚତୁର୍ଥ ଅଧ୍ୟାୟ ହେଲା ଏଥି ସମାପନ ଦ୍ୱିଜ ଅର୍ଥାଦଶ କରିଲା ବଚନ ଇତି ଶ୍ରୀ ଗରୁଡ଼ ପୁରାଣେ ବିଷ୍ଣୁ ଗରୁଡ଼ ସମ୍ବାଦେ ନୈମିଷାରୂପାଖ୍ୟାନେ ଯମଜାତ ନିରୂପଣେ ନାମ ଚତୁର୍ଥାଧ୍ୟାୟ।